ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗମୁଣ୍ଡା ଓ ମୁରିବାହାଲରେ ଜନସାଧାରଣଙ୍କ ବହୁ ପ୍ରତୀକ୍ଷିତ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ଶାଖା ଶୁଭ ଉଦ୍ଘାଟନ ଶନିବାର ଦିନ ହୋଇଯାଇଛି। ଏହି ନୂତନ ଶାଖାଦ୍ୱୟକୁ ଓଡ଼ିଶା ସରକାରର ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବଲାଙ୍ଗୀର ଜିଲ୍ଲାର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଲକ୍ଷ୍ମଣ ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ଆୟୁବ ଖାଁ, ବ୍ୟାଙ୍କ AGM ରବୀନ୍ଦ୍ର ସାହୁ, ଦେଗାଁ ବ୍ଲକ ଅଧ୍ୟକ୍ଷା ମୀନା ମେହେର, ଯୁବନେତା ସେଜି ସିଂ ସାଲୁଜା ସହ ସୋସାଇଟି ମ୍ୟାନେଜରଙ୍କ ସମ୍ପାଦକ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାରେ ଶ୍ରୀ ସାଲୁଜା ଏହି ବ୍ୟାଙ୍କର ସରଳ ପ୍ରକ୍ରିୟା ଓ ଚାଷୀମାନଙ୍କୁ ମିଳୁଥିବା ସୁବିଧା ଉପସ୍ଥିତ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି BDCC ର ଦୁଇଟା ବ୍ରାଞ୍ଚ, ଗୋଟେ ବଙ୍ଗମୁଣ୍ଡା ଗୋଟେ ମୁରିବାଲ, ମାନ୍ୟବର ମନ୍ତ୍ରୀ ଏବଂ ଆମ ସାଙ୍ଗରେ ବିଧିବଦ୍ଧ ଭାବରେ ହେଲା ଉଦ୍ଘାଟନ। ଏଇଟା କଟାବାଞ୍ଜି ଅଞ୍ଚଳର ଚତୁର୍ଥ BDCC ବ୍ୟାଙ୍କ ଅଛେ। ପହଲା ଆମେ 95ରେ ଲାଠୋରେ ଖୋଲିଥିଲୁ, କଣ୍ଟାବାଞ୍ଜିରେ ଖୋଲିଥିଲୁ, ଏବେ ଦୁଇଟା। ମୋର ପାଇଁ ଗୌରବର କଥା କି ଚାରିଟା ବ୍ୟାଙ୍କ ମୋର ସମୟରେ ଖୋଲାଯାଇଛି ଏବଂ ଏହାଦ୍ୱାରା ବିଶେଷ କରି ଛୋଟ ଚାଷୀ ନାମ ମାତ୍ରକେ ଚାଷୀମାନେ 1% ଇଣ୍ଟରେଷ୍ଟରେ ଲୋନ୍ ପାଇବେ, ବଡ଼ ଚାଷୀମାନେ ବି 4%ରେ ପାଇବେ, 4%ରେ, ଏବଂ ବିଶେଷ କରି ସେଭିଂ ବ୍ୟାଙ୍କରେ ଯେଉଁମାନେ ପଇସା ରଖିବେ ବେଶୀ ଇଣ୍ଟରେଷ୍ଟ ପାଇବେ, FDରେ ରଖିଲେ ବେଶୀ ପଇସା ପାଇବେ, ଏବଂ ଚାଷୀମାନେ ବିଶେଷ କରି ଯେଉଁ ସମୟରେ ଇନ୍ସୁରାନ୍ସ କରୁଛନ୍ BDCC ବ୍ୟାଙ୍କରେ କଲେ ସେମାନେ ହଇରାଣ ହରକତରେ ନେଇ ଆସନ୍। ସେମାନେ ଠିକ୍ ଜାଣିଛନ୍ କେନ୍ ପଞ୍ଚାୟତର କୋଡ୍ ନମ୍ବର କେତେ। ଚାଷୀମାନେ ବିଭିନ୍ନ ସମୟରେ ବାହାରେ ଲୋନି ଅନ୍ଲାଇନ୍ ଇନ୍ସୁରାନ୍ସ କଲା ସମୟରେ ବି ସେ ଶ୍ରୀ ଖାଁ ମଧ୍ୟ ଏହି ବ୍ୟାଙ୍କର ପ୍ରତିଷ୍ଠାକୁ ନେଇ ବିଗତ 20 ବର୍ଷର ପ୍ରୟାସ କହିବା ସହ ସିନକେଲାରେ ନୂତନ ବ୍ୟାଙ୍କ ପାଇଁ ଉକ୍ତ ସଭାରେ ଉପସ୍ଥିତ ବ୍ୟାଙ୍କର ଉଚ୍ଚ ଅଧିକାରୀମାନଙ୍କ ମଧ୍ୟରେ ମତ ରଖିଥିଲେ। ଏଥିରେ ସମସ୍ତ ପେକ୍ସର ଖାତାଧାରୀ ଲୋକମାନଙ୍କୁ ଋଣ ବଣ୍ଟନ କରିଥିଲେ। ପୂର୍ବରୁ ଏହି ଅଞ୍ଚଳର ଲକ୍ଷାଧିକ ଲୋକ କଣ୍ଟାବାଞ୍ଜି ଓ ଟିଟିଲାଗଡ଼ ଯାଇ ଏହି ବ୍ୟାଙ୍କର ସୁବିଧା ପାଉଥିବା ବେଳେ ଏବେ କମ୍ ସମୟ ସହ ନିଜ ଅଞ୍ଚଳରେ ବ୍ୟାଙ୍କର ସୁବିଧା ପାଇପାରିବେ। ଆଗାମୀ ଦିନରେ ଶୀଘ୍ର ବ୍ୟାଙ୍କର ATMର ସୁବିଧା ମଧ୍ୟ ଯୋଗାଇବା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ସଭାପତି ଲକ୍ଷ୍ମଣ ମେହେର କହିଥିଲେ। ଦୁଇଟି ସଭାସ୍ଥଳରେ ଅଞ୍ଚଳର ହଜାର ହଜାର ଲୋକେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।